ଯଦି ଘରେ ଅଭାବ ଲାଗି ରହୁଛି ଏବଂ ପକେଟରେ ମଧ୍ୟ ଟଙ୍କାର ଅଭାବ ରହୁଛି, ତେବେ ଏ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବାସ୍ତୁ ଅନୁସାରେ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏକ ଉପଚାର କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଅଭାବକୁ ଦୂର କରିପାରିବେ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏହି ଉପାୟ ପାଇଁ ଆବଶ୍ୟକ କେବଳ ଗୋଟିଏ ନୋଟ୍। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ନିଅନ୍ତୁ ଯେକୌଣସି ଗୋଟିଏ ନୋଟ୍ ଏବଂ ଏହାକୁ ଲାଲ ସୂତାରେ ବାନ୍ଧନ୍ତୁ। ତାପରେ ଏହାକୁ ଠାକୁରଙ୍କ ଘରେ ରାଧାକୃଷ୍ଣଙ୍କର ଫଟୋ ପଛପଟେ ବା ତଳେ ରଖିଦିଅନ୍ତୁ। ମନେ ରଖନ୍ତୁ, ନୋଟ୍ ରଖିବା ସମୟରେ ମନରେ ଥିବା ସବୁ ଇଚ୍ଛାକୁ ଭଗବାନଙ୍କ ସମ୍ମୁଖରେ କୁହନ୍ତୁ। ଏହି ଉପାୟକୁ 41 ଦିନ ପର୍ଯ୍ୟନ୍ତ ଆପଣାନ୍ତୁ ଏବଂ ଭଗବାନଙ୍କ ନିକଟରେ ଭୋଗ ଲଗାନ୍ତୁ। ବାସ୍ତୁ ଅନୁସାରେ ଏହି ଉପାୟକୁ ପାଳନ କଲେ ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବା ସହ ସୁଖ ଶାନ୍ତି ମଧ୍ୟ ବଢ଼ିଥାଏ ଏବଂ 41 ଦିନ ପରେ ରଖିଥିବା ଏହି ନୋଟ୍କୁ ମନ୍ଦିରରେ ଦାନ କରନ୍ତୁ। ମନେ ରଖନ୍ତୁ, ଭୁଲରେ ବି ଏହି ନୋଟ୍କୁ କେବେ ହେଲେ ବି ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଅଭାବ ଲାଗି ରହୁଛି, ତେବେ ବାସ୍ତୁ ଅନୁସାରେ ଏହି ଉପାୟକୁ ଆପଣାନ୍ତୁ ଏବଂ ଏହା ସାହାଯ୍ୟରେ ଆପଣଙ୍କ ଘରର ଅଭାବକୁ ଦୂର କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.